ଗୋଟିଏ ମାସରେ 136ଟି ବିଜ୍ଞାପନ। ଗୁଜରାଟରେ ଆମ ଆଦମୀ ପାର୍ଟିର ନିର୍ବାଚନୀ ପ୍ରଚାର ପାଇଁ ପଞ୍ଜାବ ସରକାରଙ୍କ ରାଜକୋଷରୁ କରାଯାଉଛି ପାଣି ଭଳି ଅର୍ଥ ଖର୍ଚ୍ଚ। ପଞ୍ଜାବର ସରକାରୀ ଧନରୁ ଦିଲ୍ଲୀର କେଜରିୱାଲ ସରକାରଙ୍କ ମଧ୍ୟ କରାଯାଉଛି ପ୍ରଚାର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲ କୋଟି କୋଟି ଟଙ୍କାର ସରକାରୀ ଧନକୁ ବିଜ୍ଞାପନ ମାଧ୍ୟମରେ ନିଜର ପ୍ରଚାରରେ ଲଗାଇବା ଅଭିଯୋଗ ବାରମ୍ବାର ଆସିଥାଏ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଏହାକୁ ବାରମ୍ବାର ପ୍ରମାଣିତ ମଧ୍ୟ କରିଛି। ଏବେ ଠିକ୍ ଏହିପରି କାମ ପଞ୍ଜାବ ସରକାରରେ ମଧ୍ୟ ହେଉଥିବା ଅଭିଯୋଗ ଆସିଛି। ପଞ୍ଜାବରେ ମଧ୍ୟ ଆମ ଆଦମୀ ପାର୍ଟିର ସରକାର ରହିଛି। ଏବେ ପଞ୍ଜାବ ସରକାର ବିଜ୍ଞାପନ ପାଇଁ ଫେସବୁକକୁ 2,27,00,000 ଟଙ୍କା ପ୍ରଦାନ କରିଥିବା ନେଇ ଅଭିଯୋଗ ଆସିଛି। ସବୁଠାରୁ ବଡ଼ କଥା ହେଲା ଯେ ଏଥିରୁ ଅଧିକାଂଶ ଖର୍ଚ୍ଚ ପଞ୍ଜାବର ଲୋକମାନଙ୍କୁ ଟାର୍ଗେଟ କରିବାକୁ ନୁହେଁ, ବରଂ ଗୁଜରାଟର ଲୋକମାନଙ୍କୁ ଟାର୍ଗେଟ କରିବାକୁ କରାଯାଇଛି। କେବଳ ଗୋଟିଏ ମାସ ମଧ୍ୟରେ ଏହି ବ୍ୟୟ କରାଯାଇଛି। ବିଜେପି ଆଇଟି ସେଲର ମୁଖ୍ୟ ଅମିତ ମାଲବୀୟ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ନେତୃତ୍ୱାଧୀନ ଆମ ଆଦମୀ ପାର୍ଟି ସରକାର ଦ୍ୱାରା ପଞ୍ଜାବର ଲୋକମାନଙ୍କ ଅର୍ଥର ଦୁରୁପଯୋଗ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଆମ ଆଦମୀ ପାର୍ଟି ଦ୍ୱାରା ଚଳାଯାଉଥିବା ପଞ୍ଜାବ ସରକାର ଫେସବୁକ୍ ବିଜ୍ଞାପନ ଜରିଆରେ 2,27,00,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିମଧ୍ୟରୁ 1.58 ଲକ୍ଷ ଟଙ୍କା ଅର୍ଥାତ୍ ପାଖାପାଖି 69% ଅର୍ଥ ଗୁଜରାଟକୁ ଟାର୍ଗେଟ କରି ଖର୍ଚ୍ଚ କରାଯାଇଛି। ଗୁଜରାଟରେ ଆମ ଆଦମୀ ପାର୍ଟିର ନିର୍ବାଚନୀ ପ୍ରଚାର ପାଇଁ ପଞ୍ଜାବର ଲୋକମାନଙ୍କର ଅର୍ଥକୁ କାହିଁକି ଖର୍ଚ୍ଚ କରାଯାଉଛି? ଏହା ସରକାରୀ ଧନର ଖୋଲାଖୋଲି ଅପବ୍ୟବହାର ଅଟେ। ଆମ ଆଦମୀ ପାର୍ଟିର ପଞ୍ଜାବର ସରକାରୀ ଅର୍ଥକୁ ଗୁଜରାଟରେ ଖର୍ଚ୍ଚ କରିବା ସମ୍ପର୍କିତ ଏହି ଅଭିଯୋଗ କେବଳ ଯେ ବିଜେପି ଆଇଟି ସେଲ୍ ପକ୍ଷରୁ କରାଯାଇଛି ତାହା ନୁହେଁ। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏଭଳି ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଜାତୀୟ ଗଣମାଧ୍ୟମ ମଧ୍ୟ ଏ ସମ୍ପର୍କରେ ଯାଞ୍ଚ କରି ରିପୋର୍ଟ ପ୍ରକାଶିତ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ପଞ୍ଜାବ ସରକାରଙ୍କ ଫେସବୁକ୍ ପେଜ୍ର ବିଜ୍ଞାପନ ଲାଇବ୍ରେରୀରେ ଦର୍ଶାଯାଇଛି ଯେ ପଞ୍ଜାବ ସରକାର ଗତ ଅକ୍ଟୋବର ମାସ 2 ତାରିଖଠାରୁ ବିଜ୍ଞାପନ ଚଳାଇବା ଆରମ୍ଭ କରିଥିଲେ। 30 ଦିନ ମଧ୍ୟରେ ପଞ୍ଜାବ ସରକାର ଫେସବୁକ୍କୁ କେବଳ ବିଜ୍ଞାପନ ବାବଦରେ 2,37,500,000 ପ୍ରଦାନ କରିଛନ୍ତି। ଏଥିରେ 136ଟି ବିଜ୍ଞାପନ ଚଳାଯାଇଛି। ଯଦି ଏହାର ହାରାହାରି ଦେଖାଯିବ ତେବେ ପ୍ରତ୍ୟେକ ବିଜ୍ଞାପନ ପାଇଁ 1,74,000 ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।